ଇମାମନଗର ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ଜଗତପୁର ଇମାମନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଓ ବାର୍ଷିକ କ୍ରୀଡ଼ା ଉତ୍ସବର ପୁରସ୍କାର ବିତରଣୀ ସଭା ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଭର୍ଚୁଆଲ ମିଟିଂ ମାଧ୍ୟମରେ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିବା ବେଳେ ଉଦ୍ଘାଟକ ଭାବେ କଟକ ମହାନଗର ନିଗମର ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ ଯୋଗଦେଇ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ ବୋଲି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ରୂପେ ଟାଙ୍ଗୀ ଚୌଦ୍ୱାର ମଣ୍ଡଳର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାତ କୁମାର ନାୟକ ଯୋଗଦେଇ ଶିଶୁ ଯେ ପ୍ରଦୀପ ବୋଲି ଆଲୋଚନା କରି ତାତ୍ପର୍ଯ୍ୟରେ ବୁଝାଇଥିଲେ। କ୍ଷୁଦ୍ର ହେଲେ ବି ଶକ୍ତି ଓ ସମ୍ଭାବନାର ଗନ୍ତାଘର ହେଉଛି ଶିଶୁ। ସମ୍ମାନିତ ଅତିଥି ଭାବେ ଗ୍ରାମ ମୁରବୀ ଶ୍ରୀଯୁକ୍ତ ନିର୍ମଳ କୁମାର ପ୍ରଧାନ, ସମାଜସେବୀ କିଶୋର ନାୟକ, ଶିଳ୍ପୋଦ୍ୟୋଗୀ ଗୌତମ ଭର, ସିଆର୍ସିସି ଶ୍ରୀମତୀ ସରସ୍ୱତୀ ନାୟକ, ସିଆର୍ସିସି ରଞ୍ଜିତ ଗୁରୁ ଏବଂ ଇମାମନଗର ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଧର ସେନାପତି ଯୋଗଦେଇ ଶିଶୁମାନେ ଆଗାମୀକାଲିର ଭବିଷ୍ୟତ ଉପରେ ନିଜର ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାନସ ମୋହନ କର ସଭାପତିତ୍ୱ କରିଥିବା ସମୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଯୁଧିଷ୍ଠିର ରାଉତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଜରିନା ବେଗମ କାର୍ଯ୍ୟକ୍ରମରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା ସମିତିର ପୂର୍ବତନ ସଭାପତି ଶ୍ରୀଯୁକ୍ତ କରୁଣାକର ରାଉତ ଏବଂ ଗ୍ରାମ ମୁରବୀ ଭାଗବତ ସ୍ୱାଇଁଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ବିଦ୍ୟାଳୟ ପରିଚାଳନା ସମିତିର ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିବା ସହିତ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ପ୍ରବୋଧ କୁମାର ମହାପାତ୍ର, ଶିକ୍ଷୟିତ୍ରୀ ଶର୍ମିଷ୍ଠା ପାତ୍ର, ସୁଚେତା ମହାନ୍ତି, ଇଭାଞ୍ଜଳି ରାଉତ, ମୋନାଲିସା ବେଉରା, ନିହାରିକା ସ୍ୱାଇଁ, ଅସିତ କୁମାର ସ୍ୱାଇଁ ସହଯୋଗ କରିଥିବା ବେଳେ ପରିଚାଳନା କମିଟିର ବାମନ ନାୟକ ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନୃତ୍ୟ ଗୀତର ଆୟୋଜନ କରାଯାଇଥିଲା। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଏସ୍.ଏମ୍. ଡି.ଡି. ନ୍ୟୁଜ୍। ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଅନ୍ୟ ସ୍କୁଲମାନଙ୍କର ଟିଚର ସମସ୍ତେ ଆସିଲେ। ବହୁତ ଆନନ୍ଦ ଲାଗିଲା। ଛୋଟ ଛୋଟ ପିଲାମାନଙ୍କୁ ସୁନ୍ଦର ଭାବରେ ଅଭିଭାଷଣ ଦେଲେ ଏବଂ ଆନନ୍ଦରେ ଦେଖନ୍ତୁ, ଇମାମନଗର ଉପରା ବିଦ୍ୟାଳୟର ଏହା ହେଉଛି ବାର୍ଷିକ ଉତ୍ସବ ଏବଂ ଏହି ବାର୍ଷିକ ଉତ୍ସବରେ ପିଲାମାନଙ୍କର ବିଭିନ୍ନ କରିକୁଲାର ଏବଂ କୋ କରିକୁଲାର ଆକ୍ଟିଭିଟିଜରେ ବର୍ଷ ଯାକ ଭିତରେ ସେମାନଙ୍କର ପାରଦର୍ଶିତାର ଏକ ପୁରସ୍କାର ବିତରଣ ଉତ୍ସବ, ଯାହା ମାଧ୍ୟମରେ ଶିକ୍ଷାରେ ସେମାନଙ୍କର ନିଶ୍ଚିତ ଭାବରେ ସହଭାଗିତା ଏବଂ ସେମାନଙ୍କର ଅଭିଭାବକ ଅଭିଭାବକ ମାନଙ୍କ ସହିତ ସେମାନଙ୍କର ଯେଉଁ ମନୋଜ୍ଞ ପରିବେଶ ଭିତରେ ତଳୁ ଗଢ଼ି ଉଠିଥିଲା। ସେ ସମୟରେ ଅତି ସଂକୁଚିତ ଭାବରେ ଏହାକୁ କରାଯାଇଥିଲା। ଧୀରେ ଧୀରେ ଗ୍ରାମବାସୀମାନଙ୍କର ସହଯୋଗ ସହଭାଗିତାରୁ ଆଜି ଏ ବିଦ୍ୟାଳୟ ଏତେ ଉନ୍ନତ ହୋଇପାରିଛି। ଆହୁରି ବାକି ଅଛି ଅନେକ କିଛି କରିବା ପାଇଁ। 75 ବର୍ଷ ଭିତରେ କେତେ ନୂଆ ନୂଆ ଭଲ ଭଲ ଶିକ୍ଷାବିତ୍ ସେ ତିଆରି କରିଛି, ଭଲ ଭଲ ଛାତ୍ର ଉତ୍ପାଦିତ କରିଛି ଏହି ବିଦ୍ୟାଳୟରୁ। ଏହା କେବଳ ଗ୍ରାମବାସୀମାନଙ୍କର ସହଯୋଗ ସହଭାଗିତା ଦୃଷ୍ଟିରୁ ସଫଳ ହୋଇପାରିଛି। ଆଗକୁ ଏହା ମଧ୍ୟ ଆହୁରି ସଫଳତାର ଶିଖର ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ। ବର୍ତ୍ତମାନ ଯେଉଁ ପିଲାମାନେ ଅଛନ୍ତି, ଗତ 2 ବର୍ଷ ଭିତରେ, ମୁଁ ତ ଏଠିକି ମାତ୍ର 2 ବର୍ଷ ହେବ ଆସିଛି, ଆ ଭିତରେ 2 ବର୍ଷ ଭିତରେ ତିନୋଟି ସ୍କଲାରସିପ୍ ଷ୍ଟୁଡେଣ୍ଟ ଆମର ପାଇଛନ୍ତି। ଏନ୍.ଏମ୍.ଏମ୍.ଏସ୍ ଯେଉଁଟା ଆମର ଅଷ୍ଟମ ପିଲା ଜଣେ ପାଇଛି।